ପରିବାରର 9 ଜଣ ଲୋକଙ୍କ ଜନ୍ମ ଗୋଟିଏ ଦିନରେ। ଏକଥା ଶୁଣିବା ପରେ ଏକଦମ ଆଶ୍ଚର୍ଯ୍ୟ ଏବଂ ଅସମ୍ଭବ ଲାଗୁଛି, ହେଲେ ଏପରି ଘଟଣା ଏବେ ସମସ୍ତଙ୍କୁ ଚକିତ କରିଛି। ପାକିସ୍ତାନର ଲର୍କାନାରେ ଥିବା ମାଙ୍ଗି ପରିବାରର ସମସ୍ତ ସଦସ୍ୟଙ୍କ ଜନ୍ମଦିନ ଅଗଷ୍ଟ 1, ଯେଉଁଥିପାଇଁ ସେମାନେ ଗିନିଜ୍ ୱାର୍ଲ୍ଡ ରେକର୍ଡ଼ରେ ସ୍ଥାନ ପାଇଛନ୍ତି। ଏହି ପରିବାରରେ ଥିବା 9 ଜଣ ସଦସ୍ୟଙ୍କ ମଧ୍ୟରୁ 2 ଜଣ ବାପା ମା ଏବଂ ଆଉ 7 ଜଣ ପିଲା ଅଛନ୍ତି। ଏହି ପିଲାମାନେ 19ରୁ 30 ବର୍ଷ ମଧ୍ୟରେ ଅଟନ୍ତି ଏବଂ ସମସ୍ତଙ୍କ ଜନ୍ମଦିନ ଅଗଷ୍ଟ 1। ତେବେ ଏହି ଦିନ ତାଙ୍କ ବାପା ମାଆଙ୍କ ପାଇଁ ଆହୁରି ଅଧିକ ସ୍ୱତନ୍ତ୍ର ଦିନ, କାରଣ ଏହି ଦିନ ତାଙ୍କ ବାପା ମାଆଙ୍କର ବିବାହ ମଧ୍ୟ ହୋଇଥିଲା। 1991 ଅଗଷ୍ଟ 1 ତାରିଖରେ ଉଭୟଙ୍କ ବିବାହ ହୋଇଥିଲା ଏବଂ ଏହାର ଗୋଟେ ବର୍ଷ ପରେ ତାଙ୍କର ଗୋଟେ ଝିଅ ଏହି ଦିନରେ ଜନ୍ମ ହୋଇଥିଲା। ଏହାକୁ ନେଇ ଏହି ପରିବାରର ମୁଖ୍ୟ ତଥା ପିଲାମାନଙ୍କ ବାପା ଅମୀର କହିଛନ୍ତି, ଯେତେବେଳେ ତାଙ୍କର ପ୍ରଥମ ସନ୍ତାନ ସେହି ଏକା ଦିନରେ ଜନ୍ମ ହୋଇଥିଲା ସେତେବେଳେ ସେ ଏହାକୁ ନେଇ ବେଶ ଆଶ୍ଚର୍ଯ୍ୟ ହୋଇଥିଲେ ଏବଂ ପରେ ଯେତେ ଛୁଆ ଜନ୍ମ ହୋଇଥିଲେ ସମସ୍ତଙ୍କ ଜନ୍ମ ଏହି ଅଗଷ୍ଟ 1ରେ ହିଁ ହୋଇଥିଲା, ଯାହାକୁ ସେ ଈଶ୍ୱରଙ୍କ ଉପହାର ଭାବନ୍ତି ବୋଲି କହିଛନ୍ତି ଏବଂ ପ୍ରତ୍ୟେକ ଛୁଆ ସିଜରିଆ ନ ହୋଇ ନର୍ମାଲ ଜନ୍ମ ହୋଇଥିବା ବୋଲି ସେ ଏବଂ ତାଙ୍କ ସ୍ତ୍ରୀ କହିଛନ୍ତି। ସେମାନେ ତାଙ୍କ ଜନ୍ମଦିନକୁ ପ୍ରଥମେ ବେଶ ସରଳ ଭାବେ ପାଳନ କରୁଥିଲେ, ଏବେ ଖୁବ୍ ଧୁମ୍ଧାମ୍ରେ ପାଳନ କରୁଥିବା କହିଛନ୍ତି ଏହି ପରିବାର। ଅଗଷ୍ଟ 1ରେ ସେମାନେ ଗୋଟିଏ କେକ୍ ଆଣି ପୁରା ପରିବାର ଖୁସିର ସହ ଜନ୍ମଦିନ ପାଳନ କରିଥାନ୍ତି। ଏହା ପୂର୍ବରୁ ଆମେରିକାର କ୍ୟୁମିନ୍ସ ଫ୍ୟାମିଲିରେ 5 ଜଣ ପିଲା ଫେବୃଆରୀ 20ରେ ଜନ୍ମ ହୋଇ ବିଶ୍ୱ ରେକର୍ଡ କରିଥିଲେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ। ସ୍ୱାସ୍ଥ୍ୟ ସବୁଠୁ ବଡ଼ ସମ୍ପଦ, ମାତ୍ର ଆପଣ ସଚେତନ କି? ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଖାସ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଆମର ବିଶେଷ କାର୍ଯ୍ୟକ୍ରମ ପ୍ରେସ୍କ୍ରିପ୍ସନ, ଯେଉଁଠି ଆପଣ ସିଧାସଳଖ କଥା ହୋଇପାରିବେ ବଛା ବଛା ଅଭିଜ୍ଞ ଡାକ୍ତରଙ୍କ ସହ। ପ୍ରତି ରବିବାର ଅପରାହ୍ନ 3:30ରେ କେବଳ ଅର୍ଗସ୍ ନ୍ୟୁଜ।